ଆଜି ହେଉଛି ପୁଣ୍ୟ କାର୍ତ୍ତିକ ମାସର ଶେଷ ଦିନ। ଯଦି କହିବା ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ଭକ୍ତ ଓ ଶ୍ରଦ୍ଧାଳୁମାନେ ପ୍ରଭୁଙ୍କ ବିଭୁ କୃପା ଲାଭ କରିବାକୁ ଶ୍ରଦ୍ଧାଳୁମାନେ ଛୁଟି ଆସିଛନ୍ତି ଏହି କାର୍ତ୍ତିକ ପୂର୍ଣ୍ଣିମାରେ ଭଗବାନଙ୍କ ନିକଟକୁ। କିନ୍ତୁ ଯେହେତୁ ଚଳିତ ବର୍ଷ କରୋନା କଟକଣା ରହିଛି ଏବଂ ସବୁ ଶୈବପୀଠ ଗୁଡ଼ିକରେ ମଧ୍ୟ 144 ଧାରା ଲାଗି ରହିଛି, ତେଣୁ ଏ ମନ୍ଦିର ଗୁଡ଼ିକରେ ଭକ୍ତ ଶୂନ୍ୟ ହୋଇପଡ଼ିଛନ୍ତି। କେବଳ ଯେଉଁ ପୂଜକ ରହିଛନ୍ତି ସେମାନେ କେବଳ ବିଧି ଯାହା ରହିଛି ସେହି ଅନୁସାରେ ପୂଜା କରୁଛନ୍ତି। ତେବେ ଏହି ଦୃଶ୍ୟ ମଧ୍ୟ କପିଳାସରେ ଦେଖିବାକୁ ମିଳିଛି, ସମ୍ପୂର୍ଣ୍ଣ କପିଳାସ ପରିବେଶ ଖାଁ ଖାଁ ଦୃଶ୍ୟପଟ ହେଉଛି। ତେବେ ଆମ ସହିତ ଅଛନ୍ତି କପିଳାସର ଜିମାଦାର ଅଛନ୍ତି, ଆମେ ଅଧିକା ତାଙ୍କ ସହିତ ଆଲୋଚନା କରିବେ। କ'ଣ କହିବେ ସାର୍, କିଭଳି ଭାବରେ ଆଜି ଆପଣ ଦେଖୁଛନ୍ତି କପିଳାସରେ କିଭଳି ଭାବରେ ପ୍ରଭୁଙ୍କ ନୀତି ସମ୍ପନ୍ନ ହେଉଛି? କାର୍ତ୍ତିକ ମାସ ପୂର୍ଣ୍ଣିମା ତିଥି, ଏହି ତିଥିଟାକୁ ସମସ୍ତେ ଅପେକ୍ଷା କରିଥାନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ କପିଳାସ ପୀଠରେ ଶ୍ରୀ ଶ୍ରୀ ମହାପ୍ରଭୁ ଚନ୍ଦ୍ରଶେଖରଜୀଉ। ସମସ୍ତଙ୍କର ମନରେ ଗୋଟେ ମାନସିକ ଥାଏ ଏଇଠି ସମର୍ପଣ ଭାବନେ ମାନସିକ ପୂର୍ଣ୍ଣ କରିବା ପାଇଁ, କିନ୍ତୁ ଯେହେତୁ 144 ଜାରି କରାହେଇଛି ଡ୍ୟୁ ଟୁ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ, ତେଣୁ କୌଣସି ଭକ୍ତକୁ ମନ୍ଦିରକୁ ଯିବା ପାଇଁ ନାଇଁ ଆଲାଉ ନାହିଁ, ପରମିସନ୍ ନାହିଁ। ତେଣୁ ଯେଉଁ ଗାଁ ଲୋକ ସାଧାରଣ ଜୀବନଯାପନ କରୁଥିବା ଲୋକମାନେ ଏମାନେ ଜାଣି ନଜାଣିକିରି ପଳାଇ ଆସୁଛନ୍ତି, ତେଣୁ ମନ୍ଦିର ଯିବାର ତ ପୋଲିସ ପ୍ରଶାସନ ତରଫରୁ ଏଠି ସେମାନେ ଏଠି ଜଗିଛନ୍ତି, ତେଣୁ କାହାକୁ ଛଡ଼ାଯାଉନି। ତେଣୁ ସେମାନେ ବାଟରେ ଠାକୁରଙ୍କୁ ସମର୍ପଣ ଭାବ କରି ଦୀପଟିଏ ଲଗେଇ ରାସ୍ତା ଉପରେ ସେମାନେ ଫେରିଯାଉଛନ୍ତି ନିରାଶ ହୋଇକରି। ତେଣୁ କୋଭିଡ଼ ଲାଇନ ଗାଇଡ଼ଲାଇନ ଯାହା ବ୍ୟବସ୍ଥାରେ ଅଛି ସେଇଟା ମାନିବାକୁ ସମସ୍ତେ ବାଧ୍ୟ। ହଁ, ଦେଖିପାରୁଥିବେ ଯେଭଳି ଭାବରେ କପିଳାସ ମନ୍ଦିର ଜିମାଦାର କହୁଥିଲେ କି ଯେହେତୁ ଚଳିତ ବର୍ଷ କୋଭିଡ଼ କଟକଣା ରହିଛି ଏବଂ 144 ଧାରା ଲାଗିଛି କପିଳାସରେ, ତେଣୁକରି କୌଣସି ଭକ୍ତ ମଧ୍ୟ ଏଠାକୁ ଆସୁନାହାନ୍ତି। ଦେଖିପାରୁଥିବେ ଆପଣ ସିଧାସଳଖ କିଭଳି ଭାବରେ ପ୍ରଶାସନ ଦ୍ୱାରା ବ୍ୟାନର ତିଆରି କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ସର୍ବସାଧାରଣ ପାଇଁ ପ୍ରବେଶ ନିଷେଧ ଯେଉଁଭଳି ଭାବରେ ଲେଖାଯାଇଅଛି ଏବଂ କାହାକୁ ମଧ୍ୟ ଏଠାକରି ପ୍ରବେଶ ପାଇଁ ସୁଯୋଗ ଦିଆଯାଉନାହାନ୍ତି। ଆମ ସହିତ ଅନ୍ୟ କିଛି ଲୋକ ଅଛନ୍ତି, ସ୍ଥାନୀୟ ଲୋକ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଆଜି କିଭଳି ଭାବରେ କପିଳାସ ପୀଠରେ ଆଜି ଭକ୍ତମାନେ ବହୁତ ଦୂରଦୂରାନ୍ତରୁ ଆସିଥିଲେ, ଆସି ଏଇଠି ନିରାଶ ହୋଇକି ଫେରିକି ଯାଉଛନ୍ତି, ଯାହାକି ଠାକୁରଙ୍କର ଦର୍ଶନ ଆଶାରେ ଆସିଥିଲେ କିନ୍ତୁ ଦର୍ଶନ ନକରି ମନ ଦୁଃଖରେ ଯାଉଛନ୍ତି ଆଉ ବହୁତ ଦୁଃଖ ପ୍ରକାଶ କରି ଯାଉଛନ୍ତି। ଦେଖିପାରୁଥିବେ ଯେଉଁଭଳି ଭାବରେ ଲୋକ ମଧ୍ୟ କହୁଥିଲେ କି ଯେହେତୁ ଚଳିତ ବର୍ଷ କରୋନା କଟକଣା ଚାଲିଛି, ତେଣୁକରି ଭକ୍ତମାନେ ବହୁତ ନିରାଶ ହୋଇ ଠାକୁରଙ୍କ ପାଖରୁ ବିନା ଦର୍ଶନରେ ଫେରୁଛନ୍ତି ଏବଂ ବାଟରେ ହିଁ ଯାହା ତାଙ୍କର ଭୋଗ ଫୋଗ କରି ସେମାନେ ଯାଉଛନ୍ତି। ଢେଙ୍କାନାଳରୁ ବିପ୍ଲବ ରାଉଲ, ଅର୍ଗସ୍ ନ୍ୟୁଜ୍।